ହାଏ ଗାଇସ୍, ଲିପି ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ସକାଳର ଟାଇମ୍ ଯେହେତୁ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଦେଖନ୍ତୁ, ଆଜି ମାମା ଫୁଲ ତୋଳିବାକୁ ଆମର ଗଲେ। ଫୁଲ ତୋଳା ଷ୍ଟାର୍ଟ କରିଦେଲେ। ଆମର ବହୁତ ମନ୍ଦାର ଫୁଲ ଫୁଟେ, ବହୁତ ଏଠି ଥୋପି ତରାଟ ହେଇ ଫୁଟେ। କିନ୍ତୁ କାଲି ବର୍ଷା ପବନ ହେଇଥିବାରୁ ଫୁଲ ଆମର କିଛି ମାନେ ନଷ୍ଟ ହେଇଯାଇଛି ସବୁ। ତେଣୁ ଫୁଲ କମିଯାଇଛି। ତଥାପି ଫୁଲ ଅଛି ଯେତିକି ଦରକାର, କିନ୍ତୁ ବହୁତ ଫୁଲ ହୋଇଥାଏ। ଚାଲ ଦେଖିବା। ଏଇଠି ଆମର ଏଇ ନାଲି ମନ୍ଦାର ମାମା ତୋଳୁଛନ୍ତି ସବୁ। ହାତ ପାଉନି, ଟାଣି ଟୁଣାଇକି ଗଛକୁ ଡାଳକୁ ଟାଣିକି ସବୁ ଫୁଲ ତୋଳୁଛନ୍ତି ହେଇ। ମୁଁ କିଛି ତାଙ୍କୁ ସାହାଯ୍ୟ ବି କଲି। ଏଠି ଲଙ୍କା ମନ୍ଦାର ଆମର ହେଇଛି, ବହୁତ ଲଙ୍କା ମନ୍ଦାର ବି ଫୁଟେ, ତୋଳିଲି। ମଲ୍ଲି ଫୁଲ ଏଠି ଦେଖନ୍ତୁ, ମଲ୍ଲି ଫୁଲ ବାସ୍ନା ବହୁତ ଭଲ ଲାଗିଥାଏ। ମଲ୍ଲି ଫୁଲ ପ୍ରବଳ ଆମର ହୁଏ। ଏ ମଲ୍ଲି ଫୁଲ ବି ଆମର ସବୁ ଖରାପ ହେଇଯାଇଛି କାଲି ବର୍ଷା ପାଇଁ। ମଲ୍ଲି ଫୁଲ ତୋଳା ହେଲା। ଏଠି ଦେଖନ୍ତୁ, ଆମ ଲଙ୍କା ମନ୍ଦାର ଗଛ, କେତେ ଲଙ୍କା ଫୁଲ ଫୁଟୁଛି। ଏଠି ଏଇ ଅଁଳି ଫୁଲ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ଇଏ। ଏଠି ତୋଳା ହେଲା, ଦେଖନ୍ତୁ ଅଁଳେଇ। ଏଠି କାଠ ଚମ୍ପା ମାମା ତୋଳୁଛନ୍ତି। ହାତ ପାଉନି, ତାକୁ ସବୁ ଡାଳକୁ ଟାଣିକି ତୋଳୁଛନ୍ତି। ଇଏ ଝରା ମନ୍ଦାର, ଇଏ ବି ବହୁତ ଫୁଟେ। ଦେଖନ୍ତୁ, ଅଧେ ପଲିଥିନିଆ ଫୁଲ ହେଇଗଲା ଆମର ପୁରା। ବହୁତ ଫୁଲ ଆମର ଫୁଟେ। ମୁଁ 2 ଟାଇମ୍ ଠାକୁରଙ୍କ ପାଖରେ ଫୁଲ ଚଢ଼ାଏ। ଅତି ପ୍ରିୟ, ମାନେ ଭଗବାନଙ୍କ ପାଖରେ ଯଦି ଟିକେ ଫୁଲ ଟିକେ ନହେଲେ ଟିକେ ଭଲ ଲାଗେନି, ପୂଜା କଲା ଭଳିଆ ଲାଗେନି। କିନ୍ତୁ ଫୁଲ ଅଧିକ ହେଇଗଲେ ଭଲ ଲାଗିଥାଏ, ମନକୁ ଶାନ୍ତି ମିଳେ। ହଁ, ପୂଜା ଭଳିଆ ଲାଗେ ଟିକେ। କେତେ ଫୁଲ ଆମର ଦେଖନ୍ତୁ। କମିଯାଇଛି ଫୁଲ, କିନ୍ତୁ ଚଳିବ ଯେତିକି ବି ଅଛି। ବର୍ତ୍ତମାନ କଳସକୁ ମୁଁ ସଜାଡ଼ିବି। କଳସ ଏଠି ସଜାଡ଼ିଲି। କଳସ ସଜାଡ଼ା ହେଇଗଲା। ତାପରେ କଳସ ସଜାଡ଼ା ହେଇଗଲା। ବର୍ତ୍ତମାନ ଠାକୁରଙ୍କୁ ମୁଁ ସୁନ୍ଦର ଭାବରେ ଫୁଲରେ ପୁରା ସଜାଡ଼ିକି ଠାକୁରଙ୍କୁ ପୁରା ସଜେଇ ଦେବି ପୁରା। ଦେଖନ୍ତୁ ଭଲସେ। ଫୁଲ ଅଧିକ ହେଲେ ମୋତେ ବହୁତ ଭଲ ଲାଗିଥାଏ ପୂଜା କରିବା ପାଇଁ ଭଗବାନଙ୍କ ପାଖରେ। ହେଇ ଦେଖନ୍ତୁ, ପୁରା ସାଇଜ୍ କରିକି ସାଇରାମ ବାବାଙ୍କୁ ପୁରା ସତ୍ୟ ସାଇ ବାବାଙ୍କୁ ସଜେଇଛି। ଏଠି ଗଣେଶ ଆମର, ଏଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ ମୁଁ ଏଇ ସୁନ୍ଦର ଭାବେ ତାଙ୍କୁ ସଜେଇ ଦେଇଛି। ଯେହେତୁ ନାଲି ମନ୍ଦାର ଲାଗେନି, ମୁଁ ଖାଲି କଟୁରୀରେ ସଜେଇଛି। ଏଠି ମା ମଙ୍ଗଳା, ସମସ୍ତଙ୍କୁ ସୁନ୍ଦର ଭାବେ ଫୁଲକୁ ସଜେଇ ଦେଇଛି। ଆଉ